ଆକାଶରୁ ହେଉଛି ଅଗ୍ନିବର୍ଷା, ଜଳୁଛି ଟ୍ୱିନ୍ ସିଟି, ପ୍ରବଳ ଗରମ, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଯେଉଁ ସମୟରେ ମୌସୁମୀ ଛୁଇଁବା କଥା ସେହି ସମୟରେ ଡହ ଡହ ଖରା ଏବଂ ଗୁଳୁଗୁଳିରେ ସିଝୁଛି ଓଡ଼ିଶା। କେବେ ମୌସୁମୀ ଆସିବ ତାହା ତ ସ୍ପଷ୍ଟ ବି ହୋଇପାରୁନାହିଁ, କିନ୍ତୁ ତାତି ଆହୁରି ତିନି ଦିନ କଲବଲ କରିବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ପାଇଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହିପରି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। मेनली हमारा नॉर्थ इंटू देशों का सभी डिस्ट्रिक्स और एडजॉइनिंग कोस्टल का कुछ डिस्ट्रिक्स, हमारा कटक खुर्दा डिस्ट्रिक्स में भी है, नोएडा डिस्ट्रिक्स में भी है हमारा कोस्टल हिस्सा का। साउथ इंटीरियर का हमारा बौद्ध, सोनपुर, बुलंगीर, कंधमाल, कालाहंडी, नोआपारा सब डिस्ट्रिक्स में है। और जैसा हमने बोला 20th में केवल नॉर्थ वेस्ट उड़ीसा का एक दो डिस्ट्रिक्स में है। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ ଦିନ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 44.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 44 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଗତକାଲି ଓଡ଼ିଶାର ତାପମାତ୍ରା 10 ବର୍ଷର ରେକର୍ଡ ଭାଙ୍ଗିଛି। କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ଆଜିକାଲି ଭିତରେ କାଳବୈଶାଖୀ ଜନିତ ଉପକୂଳ ପାର୍ଟରେ ଟେମ୍ପରେଚର ବି କମିବ, ପ୍ଲସ୍ ଆଭ୍ୟନ୍ତରୀଣ ଉପଟା ଓଡ଼ିଶା ବି ତା'ର ପ୍ରଭାବ ପଡ଼ିବ। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 23 ତାରିଖ ବା 24 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଜଣାପଡ଼ୁଛି ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ର ପାଖାପାଖି। ତାରି ପ୍ରଭାବରେ 23ରୁ 25 ବା 26 ଯାକେ ବର୍ଷାର ସମ୍ଭାବନା ରହୁଛି, ସେହି ସମୟରେ ହିଁ ମନସୁନ ଅନସେଟ୍ ହେବାର ସମ୍ଭାବନା ଅଛି। ସ୍ୱାଭାବିକ ଭାବରେ ଜୁନ୍ 11 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ 19ରୁ 22 ତାରିଖ ମଧ୍ୟରେ ଅର୍ଥାତ୍ ବିଳମ୍ବରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।